ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୋପାଳ, ଆପଣମାନଙ୍କୁ ସ୍ୱାଗତ କରୁଛି ଗୋପାଳ ଟେକ୍ନିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସାଙ୍ଗମାନେ, ଆପଣମାନେ ଯେମିତି ଜାଣିଛନ୍ତି କି ଆଜି ହେଉଛି ବାଲେଶ୍ୱର ମା' ଦୁର୍ଗାଙ୍କ ଭସାଣି। ତ ଏଇ ଦୁର୍ଗାପୂଜା ଭସାଣି ବହୁତ ବଡ଼ ରୋଡ଼ ଶୋ ପ୍ରୋଗ୍ରାମ୍ ହୋଇଥାଏ, ବହୁତ ବଡ଼ ଡିଜେ ସେଟଅପ୍ ଆସିଥାଏ ବାଲେଶ୍ୱର ମାର୍କେଟକୁ, ଯେଉଁଥିରେ କି 60 ରୁ 70 ସେଟଅପ୍ ଆସିଥାଏ, 60 ରୁ 70 ମେଢ଼ ମଧ୍ୟ ରହିଥାଏ। ତ 2 ଜାଗାରେ ଭସାଣି ହୋଇଥାଏ, ଯେଉଁଟାକି ବାଲେଶ୍ୱର ସିନେମା ଛକରୁ ଆରମ୍ଭ କରି ଟାଉନ୍ ଥାନା ମଣ୍ଡଳ ବଜାର ଏବଂ ବାଲିଘାଟ ଦେଇ କିଛି ଭସାଣି ହୋଇଥାଏ, ନୂଆ ବଜାର ଆରମ୍ଭ କରି ଅର୍ଡ଼ର ବଜାର ରାସ୍ତା ଦେଇ ଯାହାକି ନୁନିଆଝୁଡ଼ି ପୋଲ ସେଠି କିଛି ମୂର୍ତ୍ତି ବିସର୍ଜନ ହୋଇଥାଏ। ତ ସେ ଚାଲନ୍ତୁ ଯିବା ଏଇ ବଡ଼ ରୋଡ଼ ଶୋ ପ୍ରୋଗ୍ରାମ୍ଟିକୁ ଦେଖିବା ଏବଂ ଏନ୍ଜୟ କରିବା। ତ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କମେଣ୍ଟ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଦେଖା ହେବା ଏକ ନୂଆ ଡିଜେ ବ୍ଲଗ୍ ଭିଡ଼ିଓରେ। ନମସ୍କାର। Thank you.